ସ୍ତ୍ରୀ ନାମର ଆକ୍ଷରିକ ଅର୍ଥ ଗୃହର ମଣି ହେତୁ ସେ ଗୃହିଣୀ। ଧର୍ମ କାର୍ଯ୍ୟରେ ସହ ଯୋଗାଯୋଗ କରୁଥିବାରୁ ସେ ସହଧର୍ମିଣୀ। ସ୍ୱାମୀଙ୍କୁ ପତନରୁ ଉଦ୍ଧାର କରୁଥିବାରୁ ସେ ପତ୍ନୀ। ମହିୟସୀ ବାଳା ହୋଇଥିବାରୁ ସେ ମହିଳା। ଗୃହର କାନ୍ତା ବା ସୌନ୍ଦର୍ଯ୍ୟ ହୋଇଥିବାରୁ ସେ କାନ୍ତା। ହରି ବା ଶତ୍ରୁନାଶ କରିବାର ଶକ୍ତି ଥିବାରୁ ସେ ନାରୀ। ଦୁଇ କୂଳର ହିତ ସାଧନ କରୁଥିବାରୁ ସେ ଦୁହିତା। କୂଳକୁ ଧନ୍ୟ କରୁଥିବାରୁ ସେ କନ୍ୟା। ଗୃହର ଭାର ସମ୍ଭାଳୁଥିବାରୁ ସେ ଭାର୍ଯ୍ୟା। ସଂସାରକୁ ସୁନ୍ଦର କରୁଥିବାରୁ ସେ ସ୍ୱରୂପା। ଗୃହର ସ୍ଥିତି ସ୍ଥିର ରଖୁଥିବାରୁ ସେ ସ୍ତ୍ରୀ। ମାଟି ଓ ଆକାଶ ପରି ହୋଇଥିବାରୁ ସେ ମା। ବିପଦରୁ ଉଦ୍ଧାର କରୁଥିବାରୁ ସେ ବୋଉ। ଗୃହକୁ ପ୍ରମାଦମୁକ୍ତ ରଖୁଥିବାରୁ ସେ ପ୍ରମୋଦା। ପରିବାରର ଶୀର୍ଷ ଅର୍ଥାତ୍ ମସ୍ତକ ପରି ହୋଇଥିବାରୁ ସେ ମୋହନିଆ। ଛୋଟିଆ କଳା ଟିପାରୁ ସିନ୍ଦୁର ଯାଏଁ, ପ୍ରେମିକାରୁ ସ୍ତ୍ରୀ ହେବା ଯାଏଁ, ଝିଅ ନାଁରୁ ମା ଡାକ ଶୁଣିବା ଯାଏଁ, ଗେହ୍ଲା ଝିଅରୁ ଆଦର୍ଶ ବୋହୂ ହେବା ଯାଏଁ, ଘରର ଅଲିଅଳରୁ ଘରୋଇ ହିଂସା ଯାଏଁ, ନିଜ ଘରଠୁ ପର ଘରର ଦାୟିତ୍ୱ ଯାଏଁ, ଆଉ ଛୋଟିଆ ଯନ୍ତ୍ରଣାରୁ ଗର୍ଭ ଯନ୍ତ୍ରଣା ଯାଏଁ। ଯୁଗେ ଯୁଗେ ନାରୀ ମହାନ, ତେଣୁ ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ। ଆଶା କରୁଛି ବନ୍ଧୁ ଏ ଭିଡ଼ିଓଟିରୁ ଆପଣଙ୍କୁ ନିଶ୍ଚୟ କିଛି ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଆମ ପରିବାର ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ରହୁଛି ବନ୍ଧୁ, ପୁଣି କିଛି ନୂଆ ଓ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣଙ୍କ ପାଇଁ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।